ନମସ୍କାର। ପ୍ରାୟତଃ ସମସ୍ତେ କହନ୍ତି, ଭେଜ୍ ବିରିୟାନୀ ବୋଲି କିଛି ନାହିଁ, ତା'ର ଟେଷ୍ଟ ହିଁ କିଛି ନାହିଁ। କିନ୍ତୁ ମୋ ପରି ଥରେ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ। ଏଇଠି ମୁଁ ଯେହେତୁ ଶୀତ ଦିନ ଚାଲିଛି, ସବୁ ପରିବା ମାର୍କେଟରେ ଆଭେଲେବୁଲ୍ ଅଛି। ଏଇଠି ମୁଁ ସବୁ ପରିବାକୁ କାଟି କ୍ୟୁବ୍ କରିଦେଇଛି: କୋବି, ଆଳୁ, କର୍ଣ୍ଣ, ତା ସହିତ ଗାଜର, ତା ସହିତ ମଟର, ବିନ୍ସ, ସବୁ କିଛି। ଏଇଠି ତା ପ୍ରଥମେ ଚାଉଳ 15 ମିନିଟ୍ ଭିଜେଇ ଦେବେ। ଆପଣ ଯେଉଁ ବସୁମତୀ ଚାଉଳ ନିଅନ୍ତୁ କିମ୍ବା ବିରିୟାନୀ ଚାଉଳ ନିଅନ୍ତୁ, ବିରିୟାନୀ ଚାଉଳ ନେଲେ ବେଶୀ ଭଲ ଲାଗିବ। ଏଇଟା ମୁଁ ଘରେ ବନେଇଛି ପନିର। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ ଏଠି ଶୁଖିଲା ଲଙ୍କା, ଅଦା, କ୍ଷୀର ସର। ଆପଣ ଏଇଠି ଆପଣ ମାର୍କେଟର କ୍ରିମ୍ ବି ଦେଇପାରିବେ। ଏଇଠି ମୁଁ ପାଣି ନେଲି, ତା ସହିତ ଲୁଣ ପକାଇଦେଲି, ସବୁ ଗରମ ମସଲା ପକାଇ ନେଲି, ଯାହାକି ବିରିୟାନୀ ମସଲା ଆପଣମାନେ କହୁଛନ୍ତି। ତେଲ ଦେଇଦେଲି, ସେ ଚିପୁଡ଼ି ଥିବା ଲେମ୍ବୁଟା ଦେଇଦେଲି, ତା ସହିତ ଚାଉଳ ପକାଇ ଫୁଟିବା ପାଇଁ ଛାଡ଼ିଦେଲି। ଏଇଠି କୋବି, ଗାଜର, ତା ସହିତ ମକା, ତା ସହିତ ବିନ୍ସ, ଆଳୁ, ଗ୍ରୀନ୍ ମଟର ସବୁ ଗୁଡ଼ାକ ପକାଇଦେଲି। ଦୁଇଟି କଞ୍ଚା ଲଙ୍କା, ଏଠି ଗରମ ମସଲା ଦେଇଦେଲି, ଏଠି କାଶ୍ମୀରୀ ମିର୍ଚି ଦେଇଦେଲି। ଏଠି ମୁଁ ବିରିୟାନୀ ମସଲା 2 ଚାମଚ ଦେଇଦେଲି। ଆଉ ଯେଉଁଟାକି ଫ୍ରେଶ୍ ଦହି, ଖଟା ହୋଇନଥିବ, ଆଉ ଯେଉଁ ମସଲାଟା ପେଷ୍ଟଟା କରିଥିଲେ, ସେଇଟା ମଧ୍ୟ ଦେଇଦେବେ। ଏଠି ପନିରକୁ ଟିକେ ହାର୍ଡ଼ କରିକି ଭାଜି ନେବେ, ଯେମିତି ନ ଭାଙ୍ଗିବ। ଏସବୁକୁ ଭଲ ଭାବରେ ଆମେ ତେଲ ଦେଇକି ମ୍ୟାରିନେଟ୍ କରିକି ଦେଇଦେବା। ହଁ, ଧନିଆ ପତ୍ର ଆଉ ପୋଦିନା ପକାଇବାକୁ ଭୁଲିବେନି। ସେଇଟା ମ୍ୟାରିନେଟ୍ କରି ରଖିଦେଲି। ଲୁଣ କିମ୍ବା ଲେମ୍ବୁ ପ୍ରଥମେ ଆଡ଼୍ କରିବେନି, କାରଣ ପାଣି ଛାଡ଼ିଦେଲେ ଗୁଡ଼ା ଟିକେ ସଫ୍ଟ ହେଇଯାଇଥାଏ। ଏଇଠି ମୁଁ ଭାତ ହେଇଗଲାଣି। ଭାତ ଗୋଟେ ଛଣାରେ ଛାଣିକି ଅଲଗା ଜାଗାରେ ଷ୍ଟୋର୍ କରି ରଖିଦେବେ। ଏଇଠି ଏବେ ଲୁଣ ଦେବା, ତା ସହିତ ଗୋଳେଇ ନେବା। ଏବେ ପାଣି ଛାଡ଼ିଲେ ଚଳିବ, କାରଣ ଆମେ ତାକୁ ଗ୍ୟାସ୍ ଫ୍ଲେମ୍ରେ ବସାଇ ଦେଇଛେ। ଆଉ ଲେମ୍ବୁ ଯଦି ଦରକାର, ଆପଣ ଦେଇପାରିବେ। ସବୁ ପରିବାକୁ ଏଠି ମ୍ୟାରିନେଟ୍ କରିକି ମୁଁ କଷି ଦେଇଥିଲି ଭଲ ଭାବରେ। ଦେଖନ୍ତୁ, ପୁରା ବଢ଼ିଆ କଷି ହେଇଯାଇଛି। ତାପରେ ତାକୁ ଓହ୍ଲେଇକି ଯେଉଁ ଭାତଟାକୁ ପ୍ରଥମେ ଛାଣିକି ରଖିଥିବା, ଆପଣ ତାକୁ 70% କିମ୍ବା 60% ତାକୁ ବଏଲ୍ କରିବେ, ବେଶୀ ବଏଲ୍ କରିବେନି। ତାକୁ ଭଲ ଭାବରେ ତା ଉପରେ ସେଟ୍ କରିକି ଦେଇଦେବା। ଆଉ ଟିକେ ଅତର ପକାଇ ନେବା, ଯାହାକି ବିରିୟାନୀ ଭଲ ସ୍ମେଲ୍ ଆସିବ। କିନ୍ତୁ ବେଶୀ ପକାଇବେନି, ହାର୍ଡ଼ ହେଇଗଲେ ଖାଇ ହେବନି। ତାପରେ ଯେହେତୁ ପିଆଜ ପକାଇବେ, ନଚେତ ଆପଣ ଏମିତି ବିନା ପିଆଜ ରସୁଣ ବାଲା କହୁଛନ୍ତି, କେବଳ ପୋଦିନା ଆଉ ଧନିଆ ପତ୍ର ପକାଇବେ। ଆଉ ଆପଣ ଯେଉଁ ଭାତ ଗାଳିଥିଲେ, ତା ଭାତ ପାଣି ଟିକେ ଦେଇଦେବେ, ଯେମିତି ଟିକେ ତଳେ ନ ଲାଗେ। ଏଇଠି 10-15 ମିନିଟ୍ ବସେଇବେ, ଢକନ ଦେଇଦେବେ, ତାପରେ ଯାହା ଗୋଟେ ଭାରି ଜିନିଷ ଦେଇଦେବେ। ଏଇଠି ବିରିୟାନୀଟା ରେଡ଼ି ହେଇଗଲାଣି। ଦେଖୁନାହାନ୍ତି, କେତେ ସୁନ୍ଦର ଦେଖାଯାଉଛି। ଷ୍ଟିମ୍ ବି ତା'ର ବଢ଼ିଆ ଫ୍ଲେଭର୍ ମଧ୍ୟ ଆସୁଥିଲା। ଆଉ ଏଇଠି ଭାତ ଗୁଡ଼ାକ ଦେଖନ୍ତୁ, ଚାଉଳ ଗୁଡ଼ା ପୁରା ଗୋଟି ଗୋଟି ଅଛି, କିଛି ବି ଲାଗିନି, ନା ଯାଉ ହେଇଛି। ଏଇଠି ଗୋଟେ ଅଲଗା ପାତ୍ରକୁ ମୁଁ ବାହାର କରିକି ମିଶାଇ ଦେଇଛି। କେତେ କଲରଫୁଲ୍ ଦେଖାଯାଉଛି। ଆପଣ ନିହାତି ଟ୍ରାଏ କରନ୍ତୁ। ଏଇଠି ଚାଲନ୍ତୁ ପ୍ଲେଟିଂ କରିବେ। ଦେଖୁନାହାନ୍ତି, ଭାତ ଗୁଡ଼ା ପୁରା ଗୋଟି ଗୋଟି ଅଛି, କିଛି ବି ଲାଗିନି। ଯାଉ ଯାଉ ହେଇଗଲେ ଭଲ ଲାଗିବନି। ବିରିୟାନୀଟା ଯେତେ ଖିଲା ଖିଲା ରହିବ, ସେତେ ଟେଷ୍ଟ ଲାଗିବ। ଏଇଠି ମୁଁ ପ୍ଲେଟିଂ କରୁଛି। ଆପଣ ନିହାତି ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ମୋତେ କମେଣ୍ଟ କରନ୍ତୁ ଟ୍ରାଏ କରିସାରି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ବିରିୟାନୀ ହେବ ଆଉ ରାଇତା ହେବନି, ଏଇଟା ତ ହେବନି। ଆଉ ଯାହାକୁ ରାଇତା ରେସିପି ଦରକାର, ନିହାତି କମେଣ୍ଟ କରିବେ, ମୁଁ ରାଇତା ରେସିପି ଦେଇଦେବି। ଆଉ ଯେ ଶୀତ ଦିନ ସରିବା ଆଗରୁ ଆଜ୍ଞା ବିରିୟାନୀଟା ନିହାତି ଟ୍ରାଏ କରନ୍ତୁ, କାରଣ ଶୀତ ଦିନେ ହିଁ ସବୁ ପ୍ରକାର ପରିବା ଆଭେଲେବୁଲ୍ ହୋଇଥାଏ। ଆଉ ବିରିୟାନୀର ମଜା ହିଁ ସେତେବେଳେ ଆସେ, ସବୁ ପ୍ରକାର ପରିବା ପଡ଼ିଲେ। ଏଇଠି ମୁଁ ଧନିଆ ପତ୍ର, ପୋଦିନା ପତ୍ର ଦେଇକି ପ୍ଲେଟିଂ କରିଦେଲି। ଯେହେତୁ ମୁଁ ବିନା ପିଆଜ ରସୁଣ ଥିଲା, ତ ପୋଦିନା ପତ୍ର, ଧନିଆ ପତ୍ରରେ ହିଁ ପ୍ଲେଟିଂ କରିଛି। ଆପଣ ଚାହିଁଲେ ପିଆଜ, କାକୁଡ଼ି ସାଲାଡ଼ ଏପରି ଦେଇପାରିବେ। ମୁଁ ଯେହେତୁ କାକୁଡ଼ି କେବଳ ରାଇତା ହିଁ କରିଛି, ବିନା ପିଆଜ ରସୁଣ କରିଛି, ତ ସେଥିପାଇଁ କିଛି ଆଡ଼୍ କରିନି। ଆପଣମାନେ ଚାହିଁଲେ ଖାଇପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ କରିବେ। ଆପଣ ଥରେ ଟ୍ରାଏ କରନ୍ତୁ। ଶୀତ ଦିନ ସରିବା ପୂର୍ବରୁ ନିହାତି ତ ଥରେ ଟ୍ରାଏ କରିନିଅନ୍ତୁ, କାରଣ ଶୀତ ଦିନେ ହିଁ ସବୁ ପରିବା ମିଳେ। ଅଲଗା ସିଜନରେ ମିଳେ, କିନ୍ତୁ ଆମ ଗାଁ ମାନଙ୍କରେ ଶୀତ ଦିନେ ତ ଏଇସବୁ ଆଭେଲେବୁଲ୍। ଆଉ ସବୁ ପରିବା ମିଳୁଛି ମାନେ ବିରିୟାନୀ ତ ନିହାତି ହେବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ। ହଁ, ଯଦି କିଛି ନୂଆ ଦରକାର ରେସିପି, କମେଣ୍ଟ କରି ନିହାତି କୁହନ୍ତୁ।